नमः भगवते श्री पुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरो वंदे पार्वती परमेश्वर। दिव्यात्मन आपण माने श्रवण करुछंती दिव्यवाणी, आउ से दिव्यवाणी रे जीवन दर्शन, जीवन दर्शन भितरे मनीषर जीवन गढ़ा पंच महाभूत रे, आउ से पंच महाभूत रु आम कौन शिखीचु, कौन जानीचु, केते ताकु चिन्हीचु, ये सब को नहीं पंच महाभूत शेष साक्षी अग्नि। अग्नि को आम शास्त्र पुराण कहिसंती ये कुआडे ब्राह्मण मानकर कूल गुरु, आउ ये अग्नि होचंती एमिती एक जिनिष, एमिती एक पदार्थ, यहाँ आमर सबु जगार अच्छा एपरिक आम शरीर भितर मध्य गोटे अग्नि सदा सर्वदा कार्य करुचे जहाँ को जठराग्नि बोली कहूँ, आद्वारा आमर खाद्य हजम प्रक्रिया हुए। अग्नि एमती जिनिष जो अग्नि को वर्णना करने को जाए आम शास्त्र कहले तेजस्वी तमसा दीप्तो दुर्दशो दरभाजन सर्वभजो पिजुक्तात्मा नादते मन मग्निवत। कौन ये जिनिष ना ये आकार रहित, यार कौन से निर्दिष्ट आकार नहीं, अग्नि को अपना आकार रे धरी पारे, कौन से पात्र आकार रे अग्नि धरा हे, ये सदा सर्वदा मुक्त जीवन मुक्त। ये पुणी ये कौन करे ना ये भल मंद हानि लाभ कौन सी प्रकार ये उच्च जिनिष ये नीच जिनिष यार मध्य पार्थक्य देखे, जहाँ पार पोड़ पाउँस करदेव भस्म करदेव, से सुवर्ण हो से लक्षे टंकार थली हो बा किछ अदरकारी कागज हो सब को पोड़ गोटे जगार परिणत कर भस्म पाउँस करदेव। तेणु अग्नि पाखर ये शिखबार कथा ये अग्नि होंगे आकार रहित, आउ ये अग्नि सर्वग्रासी सबक भक्षण करपे भल मंदर विचार कैन। तेणु जीवन भितर बचार कला शिखला बेले निज को आकार रहित करार अच्छी विकार रहित करार अच्छे मनीष ये धरापृष्ठ को अवतरण कर धरापृष्ठ बचा को आसी बचा को आसला बेले हुए तो सब बेले भलमंद बाछ विचार रखाटा भी ठीक नुह कौ जगार कौन मिल से कथा कौन आम जानचु। तेणु से ही हिसाब से ये अग्नि को जदि आप अग्नि को देखती अनुधावन करती अग्नि तत्व यही कथा शिक्षा मिले जी अग्नि होती आकार रहित पाखे बाछ विचार कि ना। तेणु ये अग्नि एक शिखेला बेले आउ गोटे जिनस अग्नि को छाड़कर आउ गोटे जिनस आमे ताकु बहुत दिन रु चिन्हीचु छोट बल आमर या सहित संपर्क छोटिया होता बेले जो माँ कूल थी अझट करू माँ को देखे दिए देखे कहे कौन ना या सहित आम गोटे संपर्क जोड़े कि संपर्क ना मामूर संपर्क कहे कौन ना ये जह्न मामू के थर आम हाथ बढ़े छोट बेले धरी आनिया के पारे आध्यार रात्रि शीतल स्निग्ध किरण प्रदान करी ये हुए तो समस्त मन हरण करे किंतु ये चंद्र पाखर भी आम अनेक शिखबार अच्छे आज हुए तो विज्ञान जुग आम कहल चंद्र पृष्ठ आम पाद थापिचु बोली पाद थापिले भी ये चंद्र पृष्ठ से ये चंद्र आमको अनेक शिक्षा दे कौन कही ना विसर्गादि श्मशानता भाव देह सत्मन कला नाशिव चंद्रस्य कालोन व्यक्त और बर्मना ये चंद्र रेय अच्छी आदि अच्छी ये चंद्र पंदर दिन पर्यंत बढ़े आ चंद्र दिन पंदर दिन पर्यंत कमे ये जो बढ़िया कमीबा जो क्षय वृद्धि चंद्र कलार ह्रास वृद्धि जदि विज्ञानसम्मत भाषा भाव में बुझा चाहती ये हुए विज्ञानसम्मत भाषा चंद्र कलार ह्रास वृद्धि चंद्र बढ़े पंदर दिन कमे पंदर दिन मनीष जीवन रे यार गोटे विराट प्रभाव कौन ना मनीषर आत्मज्ञान शिखबार अच्छे चंद्र पाखर
ଏଇଠୁ ମଣିଷ ଶିଖିବା ଦରକାର ରେ ମଣିଷ, ଚନ୍ଦ୍ର ଯେମିତି ପକ୍ଷେ ବଢ଼େ ଆଉ ପକ୍ଷେ ଛିଡ଼େ, ସେମିତି ମଣିଷ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକ ଦୁଃଖ ସୁଖ ସମୟ ଅନୁସାରେ ଆସେ। ତେଣୁ ଦୁଃଖକୁ ଦେଖିକରି ଅତ୍ୟନ୍ତ ଭାବରେ ଭାଙ୍ଗି ପଡ଼ିବା, ସୁଖକୁ ଦେଖିକରି ପ୍ରବଳ ଆନନ୍ଦିତ ହୋଇଯିବା କିଛି ମୂଲ୍ୟ ରଖେନା। ଦୁଃଖ ଆସିବ, ସେ ଦୁଃଖକୁ ସହ୍ୟ କରିବାକୁ ପଡ଼ିବ, ଆଉ ସେ ସମୟରେ ଧୈର୍ଯ୍ୟହରା ହେବାର ଆବଶ୍ୟକତା ନାହିଁ, କାହିଁକି ନା ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ପୂର୍ଣ୍ଣମୀ ଚନ୍ଦ୍ର ଭଳି ସୁଖ ଆସିବ। ପୂର୍ଣ୍ଣମୀ ଚନ୍ଦ୍ର ସମସ୍ତଙ୍କୁ ଆନନ୍ଦ ଦିଏ, କିନ୍ତୁ ଦ୍ୱିତୀୟ ଚନ୍ଦ୍ର ଇଏ କ୍ଷୟିତ ଚନ୍ଦ୍ର। ଯେମିତି ଦୁଃଖ ଆସିଲା ବେଳେ ମଣିଷ ଭାବେ ବୋଧେ ମୋ ଜୀବନର ସବୁ ଚାଲିଗଲା, ନାହିଁ ସେମିତି କିଛି ହୁଏନି, କାହିଁକି ନା ଦୁଃଖ ଆସିଛି ମାନେ ତାର ଅପର ପାର୍ଶ୍ୱ ନିଶ୍ଚିତ ଭାବରେ ସୁଖ। ତେଣୁ ଇଏ ଗୋଟିଏ ଅବସ୍ଥା ଚକ୍ର। ଚନ୍ଦ୍ର ପାଖରୁ ଆମେ ଏକଥା ଶିଖିବା ଦରକାର ଯେ ଅବସ୍ଥା ଚକ୍ରରେ ପଡ଼ିଥିଲା ବେଳେ ବା ଇଏ ଦୁନିଆରେ ବା ଇଏ ପୃଥିବୀ ପୃଷ୍ଠରେ ଆମେ ବଞ୍ଚିଥିଲା ବେଳେ ଆମ ପାଖରେ ଦୁଃଖ ରହିବ, ସୁଖ ବି ରହିବ। ଦୁଃଖକୁ ଯେମିତି ଭାବରେ ଆମେ ଉପଲବ୍ଧି କରିବା, ସୁଖକୁ ମଧ୍ୟ ସେଇଭଳି ଭାବରେ ଉପଲବ୍ଧି କରିବା। ସବୁ ସମୟରେ ସୁଖ ସମୟରେ କେବଳ ଆନନ୍ଦ, ଆଉ ଦୁଃଖ ସମୟଟା ଯେ ଖରାପ ସମୟ ଏକଥା ବି ଭାବିବା ଉଚିତ ନୁହେଁ। ସମୟର ପରିବର୍ତ୍ତନ ଭିତରେ ସମସ୍ତଙ୍କ ପାଖରେ ଦୁଃଖ ସୁଖ ଆଗପଛ ହୋଇକରି ଆସନ୍ତି। ତେଣୁ ଇଏ ହେଉଛି ସମୟର ନିୟମ, ଇଏ ସମାଜର ନିୟମ। ତେଣୁ ଏଥିରେ ବିଚଳିତ ନ ହୋଇ, ଧୈର୍ଯ୍ୟହରା ନ ହୋଇ, ଚନ୍ଦ୍ର ଭଳି ଧୈର୍ଯ୍ୟବନ୍ତ ହେବାର ଆବଶ୍ୟକତା ଅଛି। ଆଉ ମନୁଷ୍ୟର ଅବସ୍ଥା ସମୟକ୍ରମରେ ବଦଳେ, ତେଣୁ ଆତ୍ମା ଯେମିତି ଥାଏ ସେମିତି ଥାଏ, ମଣିଷ ଯେମିତି ଥାଏ ସେମିତି ଥାଏ, କେବଳ ସମୟର ଗତି ଅନୁସାରେ ହୁଏତ ତା'ର ଜୀବନ ଦର୍ଶନ ଟିକିଏ ଟିକିଏ ବେଳେବେଳେ ଏପଟ ସେପଟ ହିଁ ବାଟବଣା ହୁଏ। ତେଣୁ ଯେତେବେଳେ ଦୁଃଖ ସୁଖ ଆସେ, ସେ ଦୁଃଖ ସୁଖ ସମୟରେ ଅତି ଆନନ୍ଦ ହେବାର ଆବଶ୍ୟକତା ନାହିଁ, କିମ୍ବା ଅତ୍ୟନ୍ତ ଦୁଃଖ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଏକଥା ଆମକୁ ଚନ୍ଦ୍ର ଶିଖେଇଥିଲା ବେଳେ ଆଉ ଗୋଟିଏ ଜିନିଷ, ଇଏ ସିନା ରାତ୍ରି କଳାରେ ଚନ୍ଦ୍ର, ଦିନ କଳାରେ ଆମେ ଦେଖୁ କାହାକୁ ନା ସୂର୍ଯ୍ୟଙ୍କୁ। ସୂର୍ଯ୍ୟଙ୍କ ପାଇଁ ଆମ ପୁରାଣ ଅନେକ କଥା କହିଛି, ଇଏ ସପ୍ତାଶ୍ୱ ବାହନ ପରିହିତ, ଇଏ ଦେବ ଅଂଶୁମାଳି, ଇଏ ହେଉଛନ୍ତି ସ୍ୱୟଂ ଚଳନ୍ତି ନାରାୟଣ। ପୂର୍ବ ଦିଗରେ ଉଦୟ ହେଉଥିଲା ବେଳେ ପଶ୍ଚିମ ଦିଗ ଭାଗରେ ଅସ୍ତ ଯାଆନ୍ତି। ଗୋଟିଏ ଦିନରେ ଆମେ ୟାଙ୍କର ତିନିଟା ରୂପ ଦେଖୁ, ଉଦୟକାଳୀନ ଆଭା ବ୍ରହ୍ମାଙ୍କର ସ୍ୱରୂପ, ମଧ୍ୟାହ୍ନ ସମୟର ଆଭା ବା ମଧ୍ୟାହ୍ନ ସମୟର କିରଣ ଭଗବାନ ଅକର୍ମ କର୍ମଦାୟକ ଭୂତଭାବନ ଶଙ୍କର ଭଗବାନଙ୍କର ସ୍ୱରୂପ, ସନ୍ଧ୍ୟା ସମୟର ସ୍ୱରୂପ ଭଗବାନ ନାରାୟଣଙ୍କର ସ୍ୱରୂପ। ତେଣୁ ଏଇଭଳି ଭାବରେ ଆମ ସଂସ୍କୃତି, ଆମ ସନାତନ ଧର୍ମରେ ସୂର୍ଯ୍ୟ ପୂଜାର ବି ଅନେକ ବିଧି ଅଛି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ବିଧି ଅଛି। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଆପଣ ଯଦି ସେହି ସୂର୍ଯ୍ୟାର୍ଘ୍ୟକୁ ନେଇକରି ଚକ୍ଷୁରେ ଲଗାନ୍ତି ବା ଆଖିରେ ଲଗାନ୍ତି, ଆପଣଙ୍କର ସକଳ ଚକ୍ଷୁ ରୋଗ ବା ଆଖି ରୋଗ ନାଶ ଯାଏ, ଏକଥା ସତ୍ୟ। ଆଉ ସୂର୍ଯ୍ୟ ଅର୍ଘ୍ୟ ଦେବା ପାଇଁ ଆମେ ହୁଏତ ମନ୍ତ୍ରର ଉଚ୍ଚାରଣ କରୁ, ଓଂ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। କିନ୍ତୁ ଏ ସୂର୍ଯ୍ୟଙ୍କ ପାଖରୁ ବି ଗୋଟାଏ ବିଶେଷ ଜିନିଷ ଶିଖିବାର ଅଛି, ଇଏ ସୂର୍ଯ୍ୟ ଇଏ ମଧ୍ୟ ଭଲ ମନ୍ଦର ବିଚାର କରନ୍ତିନି। ସୂର୍ଯ୍ୟ କେବେ କହିନାହାନ୍ତି ଇଏ ଜାଗାଟା ନାଳ ନର୍ଦ୍ଦମା ଯୁକ୍ତ ଜାଗା, ଏଠି ମୁଁ କିରଣ ଦେବିନି, ଏଠି ଅଳ୍ପ କିରଣ ଦେବି, ଆଉ ଗୋଟେ ଜାଗା ଭଲ ଜାଗା ସୁନ୍ଦର ଅଟ୍ଟାଳିକା ତା ଉପରେ ଅଧିକା କିରଣ ଦେବି, ନା ସବୁ ଜାଗାରେ ସମାନତା ପରିପ୍ରକାଶ କରନ୍ତି ସୂର୍ଯ୍ୟ। ନାଳ ନର୍ଦ୍ଦମା ଉପରେ ଯେତିକି କିରଣ ପ୍ରଦାନ କରନ୍ତି, ସୁନ୍ଦର ସୌଧ ବା ଅଟ୍ଟାଳିକା ଉପରେ ମଧ୍ୟ ସେଇ ସମାନ କିରଣ ପଡ଼େ। ପୁଣି ଇଏ ସୂର୍ଯ୍ୟଙ୍କ ପାଖରୁ ଆମେ ହୁଏତ ବିଜ୍ଞାନର ପାଠ ଅନୁସାରେ ପଢ଼ିଛେ, ଆମ ପୁରାଣ ବି ସେ କାଳରେ ଏଇ କଥା କହିଛି, ଜଳ ବା ପୃଥିବୀରେ ଯେଉଁ ବର୍ଷା ହୁଏ, ଯେଉଁ ବୃଷ୍ଟିପାତ ହୁଏ, ତାହା କେବଳ ଏଇ ସୂର୍ଯ୍ୟଙ୍କର ସ୍ଥିତି ଯୋଗୁଁ ସମ୍ଭବ ହୁଏ। ଇଏ ସୂର୍ଯ୍ୟ ଜଳଭାଗରୁ ଜଳ ଶୋଷିକରି ନିଅନ୍ତି, ଯେତିକି ଜଳ ହୁଏତ ସୂର୍ଯ୍ୟ ଶୋଷିକରି ନିଅନ୍ତି, ତାଠାରୁ ଅଧିକ ବର୍ଷାରେ ପ୍ରଦାନ କରନ୍ତି, ଗ୍ରହଣ ଯେତିକି କରନ୍ତି, ଗୋଟିଏ ପୁଷ୍କରିଣୀରୁ ଯେତିକି ବାଷ୍ପୀଭୂତ ହୋଇକରି ଜଳ ସୂର୍ଯ୍ୟଙ୍କ ଦ୍ୱାରା ଯାଏ, ତାଠାରୁ ଅଧିକ ଜଳ ଆମ ପାଖକୁ ଫେରି ଆସେ। ତେଣୁ ଇଏ ମଧ୍ୟ ଗୋଟାଏ ତତ୍ତ୍ୱ, ଇଏ ସୂର୍ଯ୍ୟ ଗ୍ରହଣ କରୁଥିବା ଜଳ ଠାରୁ ଅଧିକ ଜଳ ଆମେ ପ୍ରାପ୍ତ ହୋଇଥାଉ। ତେଣୁ ଏକଥା ଚିନ୍ତା କରିବାର କଥା, ଯେତେବେଳେ ମଣିଷ ତା'ର ଶରୀର ବା ତା'ର ଆତ୍ମା ବା ତା'ର ନିଜର ଜ୍ଞାନର ପରିପ୍ରକାଶ କରେ, ସେତେବେଳେ ଗ୍ରହଣ କରୁଥିବା ଜ୍ଞାନ ବା ଗ୍ରହଣ କରିଥିବା ଜିନିଷଠାରୁ ଅଧିକ ଭାବରେ ପରିବ୍ୟାପ୍ତ କରିବାର ଆବଶ୍ୟକତା ରହିଛି।
ବିଦ୍ୟା ଅଧ୍ୟୟନ କଲାବେଳେ ଗୁରୁ ହୁଏତ ଯେତିକି ଜ୍ଞାନ ଦେଇଛନ୍ତି, ଆଉ ସେଇ ଜ୍ଞାନ ଗୁରୁଙ୍କ ଠାରୁ ଆହରଣ କରିସାରିବା ପରେ ସେ ଜ୍ଞାନ କେମିତି ପରିବ୍ୟାପ୍ତ ହେବ, କେମିତି ବଢ଼ିବ, ତାକୁ ଚିନ୍ତା କରି ଅନେକ ପୁସ୍ତକ ହେଉ ଅନେକ ଗ୍ରନ୍ଥ ହେଉ ତାକୁ ଅଧ୍ୟୟନ କରି ତାକୁ ପରିପ୍ରକାଶ କରିବାର ଆବଶ୍ୟକତା ଅଛି, ଯାହା ସୂର୍ଯ୍ୟ ଆମକୁ ଶିଖାନ୍ତି। ତେଣୁ ସୂର୍ଯ୍ୟଙ୍କ ପାଖରୁ ଏତେ ଗୁଡ଼ାଏ ଜିନିଷ ଶିଖିଥିଲା ବେଳେ ଆମେ ହୁଏତ ସେଇଥିପାଇଁ ବୋଧ ହୁଏ ଆମ ସଂସ୍କୃତି ଏମାନଙ୍କୁ ଦେବତାର ଆସନ ଦେଇଛି। ସୂର୍ଯ୍ୟଙ୍କୁ ଦେବତା ସଜେଇଛି, ଚନ୍ଦ୍ରଙ୍କୁ ଦେବତା ସଜେଇଛି, ପୃଥିବୀକୁ ଦେବତା ସଜେଇଛି, ଜଳତତ୍ତ୍ୱକୁ ଦେବତା ଜ୍ଞାନ ଦେଇଛି, ଅଗ୍ନିତତ୍ତ୍ୱକୁ ମଧ୍ୟ ଦେବତା ଜ୍ଞାନ ଦେଇଛି। ଏ ସମସ୍ତେ ଆଜି ଆମ ପାଖରେ ଦେବତୁଲ୍ୟ। ତେଣୁ ଏଇ ଦେବତାମାନଙ୍କ ପାଖରୁ ବା ଏଇ ଦେବତୁଲ୍ୟ ବସ୍ତୁମାନଙ୍କ ପାଖରୁ ଯେଉଁ ବିଶେଷ ଗୁଣ ଆମେ ଆଧାର କରିକି ଶିଖୁ ବା ଯେଉଁ ଗୁଣଗୁଡ଼ିକ ଆମେ ଶିଖିଲୁ, ସେଗୁଡ଼ିକ ଯଦି ଆମ ଜୀବନଚର୍ଯ୍ୟାରେ ଆମେ ନିଜେ କାମରେ ଲଗାଇ ପାରିଲୁ, ତେବେ ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ପାଇଁ ଫଳପ୍ରସୂ ହେବ। ଆଉ ସୂର୍ଯ୍ୟଙ୍କର କୀର୍ତ୍ତି ଅନୁସାରେ ଆମ ଉତ୍କଳୀୟ ପରମ୍ପରାରେ ଯେଉଁ ସୂର୍ଯ୍ୟ ମନ୍ଦିର ବା ଯେଉଁ କୋଣାର୍କ ମନ୍ଦିର ଅର୍କକ୍ଷେତ୍ର ରହିଛି, ସେ ଅର୍କକ୍ଷେତ୍ରରେ ମଧ୍ୟ ସୂର୍ଯ୍ୟ ଉପାସନାର ବିଧି ଆମ ପାଖରେ ଅଛି। ସୂର୍ଯ୍ୟ ଉପାସନା ଦ୍ୱାରା ଅନେକ ପ୍ରକାର ଲାଭ ହୋଇଥାଏ। କ'ଣ ଲାଭ ହୋଇଥାଏ ନା, ପ୍ରଥମ କଥା, ଯଦି ବିଜ୍ଞାନସମ୍ମତ ଭାବରେ ଯାଆନ୍ତି, ପ୍ରାକୃତିକ ଭାବରେ ବା ପ୍ରକୃତିଦତ୍ତ ଭାବରେ ଯେଉଁ ଭିଟାମିନ୍ ଡିର କଥା ପଡ଼େ, ତାହା ଆମେ ଏଇ ସୂର୍ଯ୍ୟଙ୍କ ପାଖରୁ ପାଉ, ପ୍ରଚୁର ପରିମାଣରେ ପାଉ, ମାଗଣାରେ ପାଉ। ଆଉ ଏ ସୂର୍ଯ୍ୟ ତାକୁ ପ୍ରଦାନ କଲାବେଳେ ଆମ ଶରୀର ସେଥିପାଇଁ ସୁସଂଗଠିତ ଭାବରେ ଗଢ଼ି ଉଠେ। ଶରୀରର ଯେଉଁ ଅସ୍ଥି ରହିଛନ୍ତି ବା ଯାହାକୁ ହାଡ଼ ବୋଲିକରି ଆମେ କହୁଛୁ, ଏଗୁଡ଼ିକ ମଜବୁତ ହୁଅନ୍ତି। ତେଣୁ ସେଇଥିପାଇଁ ସୂର୍ଯ୍ୟ ପୂଜନ କରିବାର ବିଧି ଆମ ସଂସ୍କୃତି ସହିତ ବିରଚିତ ହୋଇକି ରହିଛି। ତେଣୁ ସୂର୍ଯ୍ୟ ଯେମିତି ଆମକୁ ଏତେ ଗୁଡ଼ିଏ କଥା ଶିଖାଇଛନ୍ତି, ଚନ୍ଦ୍ର ଯେମିତି ଆମକୁ ଦୁଃଖ ସୁଖର କାହାଣୀର କଥା ଶିଖାଇଛନ୍ତି, ମଣିଷ ଜୀବନ ବଞ୍ଚିବାର କଳା ଶିଖାଇଛନ୍ତି, ଆଉ ଯେଉଁଭଳି ଭାବରେ ମଧ୍ୟ ଆମେ ଜାଣିଲେ ଅଗ୍ନି ପାଖରୁ ଯେଉଁ ତେଜସ୍ୱୀ ଗୁଣ ଆମେ ଗ୍ରହଣ କଲେ, ଅଗ୍ନି ଯେମିତି ବିକାର ରହିତ ଭାବରେ ସବୁ ଜିନିଷକୁ ଗ୍ରହଣ କରି ଭସ୍ମୀଭୂତ କରିପାରନ୍ତି ବା ଗ୍ରହଣ କରିପାରନ୍ତି, ସୂର୍ଯ୍ୟ ଯେମିତି ବିକାର ରହିତ ଭାବରେ ସବୁ ଜାଗାରେ ସମାନ କିରଣ ପ୍ରତିପାଦନ କରିପାରନ୍ତି, ଚନ୍ଦ୍ର ଯେମିତି କ୍ଷୟ ବୃଦ୍ଧି ଭାବରେ ଦୁଃଖ ସୁଖର କଥାକୁ ଆମକୁ ଶିଖାଇଥାନ୍ତି, ଏହିଭଳି ଭାବରେ ଆମ ଜୀବନ ଦର୍ଶନ, ଆମେ ଜୀବନରେ ଏସବୁ ଗୁଣକୁ ଆଦରି ନେବାର ଆବଶ୍ୟକତା ଅଛି। ସବୁ ଜାଗାରେ ସମାନତା ପ୍ରତିପାଦନ କରିବାର ଅଛି। ଭଲ ଶିଷ୍ୟଟିଏ ପାଇଲେ ଜଣେ ଗୁରୁ ହୁଏତ ତାକୁ ଅଧିକ ପାଠ ପଢ଼େଇବ, ଆଉ ଜଣେ ଯିଏ ବୁଝିପାରୁନି ତାକୁ ଟିକିଏ କମ୍ ପାଠ ପଢ଼େଇବ, ଏକଥା ଗୁରୁ ପାଖରେ ରହିବାର ଆବଶ୍ୟକତା ନାହିଁ। ଗୁରୁ ସଦାସର୍ବଦା ସମସ୍ତଙ୍କୁ ସମାନ ଦୃଷ୍ଟିରେ ସମଭାବାପନ୍ନ ହୋଇ ଚାହିଁବାର ଆବଶ୍ୟକତା ଅଛି। ତା ପାଖରେ ସବୁ ଶିଷ୍ୟ ସମାନ। ଭଲ ପାଠ ପଢ଼ୁଥିବା ଶିଷ୍ୟଟି ହୁଏତ ଭଲ ନମ୍ବର ରଖିପାରେ, କିନ୍ତୁ ଖରାପ ପାଠ ପଢ଼ୁଥିବା ଶିଷ୍ୟଟି ବି ସେହି ଗୁରୁଙ୍କ କୃପା ବଳରେ ହୁଏତ ନିଜର ଯେତିକି ଆବଶ୍ୟକତା ଠାରୁ ଅଧିକ ଆଗକୁ ବଢ଼ିବାର ପ୍ରୟାସ କରିବା ଶିଖିବା ଦରକାର। ଏସବୁ ପ୍ରକୃତିଦତ୍ତ ଜିନିଷ ଆମକୁ ଏଇଭଳି ଭାବରେ ଅନେକ ଜ୍ଞାନ ବିତରଣ କରନ୍ତି, କିନ୍ତୁ ଏସବୁ ଜ୍ଞାନକୁ ଦେଖିବା ପାଇଁ ଆମକୁ ଅନ୍ତର୍ଦୃଷ୍ଟିର ଆବଶ୍ୟକତା ଅଛି। ଅନ୍ତର୍ଦୃଷ୍ଟି ମାଧ୍ୟମରେ ଆମେ ହୁଏତ ଏସବୁ ସକଳ ଜ୍ଞାନକୁ ଆହରଣ କରିପାରିବା। ତେଣୁ ହେ ଦିବ୍ୟ ଆତ୍ମନ୍, ଏଇ ଯେଉଁ ଜିନିଷଗୁଡ଼ିକ ଶୁଣିଲେ, ଯେଉଁ ପଞ୍ଚମହାଭୂତର କଥା ଆଉ ପଞ୍ଚମହାଭୂତ ପରେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର କଥା, ଏସବୁ ଜିନିଷ ପାଖରୁ, ଏ ମହାଜାଗତିକ ଜିନିଷ ହୁଅନ୍ତୁ ବା ପୃଥିବୀର ଜିନିଷ ହୁଅନ୍ତୁ ବା ଆମ ପାଖରେ ସଦାସର୍ବଦା ଭାବରେ ଦୈନନ୍ଦିନ ଭାବରେ ଆମେ ୟାଙ୍କୁ ଦର୍ଶନ କରୁଥିବା ବସ୍ତୁ ଏମାନେ ହୁଅନ୍ତୁ, ୟାଙ୍କ ପାଖରୁ ଅନେକ ଗୁଡ଼ିଏ ଜିନିଷ ଆମେ ଶିଖିଲେ, ଏ ଜିନିଷଗୁଡ଼ିକୁ ଶିଖିସାରିଲା ପରେ ବା ଶ୍ରବଣ କରିସାରିବା ପରେ ଆମେ ଏହାକୁ ନିଜ କାର୍ଯ୍ୟରେ ଲଗାଇବା, କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଭାବରେ ଆମ ଜୀବନ ଦର୍ଶନ ବଦଳିଯିବ, ଏକଥା ସତ ସତ ଆଉ ସତ। ସେହି ହିସାବରେ ଆଜିର ସମୟରେ ଇଙ୍ଗିତରେ ହୁଏତ ଆପଣମାନେ ଶ୍ରବଣ କରୁଥିଲେ ଏ ସୁନ୍ଦର ବାତାବର୍ତ୍ତ ଭିତରେ ସୂର୍ଯ୍ୟ ଚନ୍ଦ୍ର ଏବଂ ଅଗ୍ନିର ତତ୍ତ୍ୱ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ନୂଆ କଥା, ନୂଆ ଅଧ୍ୟାୟ, ନୂଆ ତତ୍ତ୍ୱ ନେଇ ନିଶ୍ଚୟ ଆସିବି। ତେଣୁ ଏଗୁଡ଼ିକୁ ନିଜ କାମରେ ଲଗାଉଥାନ୍ତୁ, ନିଜ ଜୀବନକୁ ସେମିତି ଭାବରେ ସୁସଂଗଠିତ କରନ୍ତୁ, ଆଉ ଜୀବନ ଦର୍ଶନକୁ ବଦଳି ଦେଇ ଏ ସମାଜରେ ଗୋଟିଏ ସୁନ୍ଦର ବାତାବର୍ତ୍ତ ଭିତରେ ଏ ସମାଜକୁ ଆହୁରି ସୁନ୍ଦର ରୂପରେ ଗଢ଼ିବା ପାଇଁ ବ୍ରତୀ ହୁଅନ୍ତୁ। ଏତିକି କାମନା ବାସନା ତଥା ନବ ଉନ୍ମାଦନା ସହ ଆଜିର ପର୍ଯ୍ୟାୟକୁ, ଆଜିର ଦିବ୍ୟବାଣୀକୁ ଏଇଠୁ ରଖୁଛୁ। ନମସ୍କାର।